ସେଇ ଟାଇମ୍ରେ ଗୋଟେ ସ୍କର୍ପିଓ ଆସି ମୋ ସାଇଡ଼୍ରେ ରହିଲା। ସେ ସ୍କର୍ପିଓରେ 5-6 ଜଣ ବସିଥିଲେ, ସେଠୁ 2 ଜଣ ଆମ କଲେଜ ଷ୍ଟୁଡେଣ୍ଟ ଥିଲେ। ସେମାନେ ତାଙ୍କର ଗୋଟେ କମିଟି କ୍ରିଏଟ୍ କରିଥିଲେ, ସେଇ ଟାଇମ୍ରେ ବି ସେ ମୋତେ କହିଥିଲେ ଆସିକି ଆମ କମିଟିକୁ ଜଏନ୍ କରିବା ପାଇଁ। ବଟ୍ ମୁଁ ତାଙ୍କୁ 2-3 ଥର ମନା କରିଦେଇଥିଲି, ସେଠୁ ସେମାନେ ମୋ ଉପରେ ରାଗ ରଖିଥିଲେ। ସେମାନେ ମୋ କାଷ୍ଟକୁ ନେଇକି କହିଲେ, ତୁ ହରିଜନ ଝିଅଟା, ତୁ ଆମର ଅକାତ୍ର ହିଁ ନୁହଁ, ଆମ ଲେବଲ୍ର ତୁ ନୁହଁ, ତୋ ଏମିତି ଝିଅମାନେ ଖାଲି ଆମ ସାଙ୍ଗରେ ଗୋଟେ ରାତି ଶୋଇପାରିବେ, ତା'ଠୁ ବେଶୀ କିଛି କରିପାରିବେନି କହିଲେ। ତା'ପରେ ମୋତେ କହିଲେ ଯେ ତୁ ଏକା ଯାଉଛୁ ଆସୁଛୁ କଲେଜକୁ, ସେ ଭିତରେ ତୋତେ ଉଠେଇ ନେଇଯିବୁ, ରେପ୍ କରିବୁ, ଏଇଟା ସେଇଟା କହିଲେ। ଆଜ୍ଞା, ରାଗ ରଖିକି ମୋତେ ସେଠି ଚୁନି ଟାଣା ଟାଣି କରିଛନ୍ତି, ମୋତେ କହିଲେ ଯେ ରେପ୍ କରିବେ ମୋର। ମୁଁ ବସିଥିଲି ବାସ୍କେଟବଲ୍ କୋର୍ଟରେ, ମୁଁ ଖାଉଥିଲି ମୋ କ୍ଲାସ୍ ସରିଲା। ତା'ପରେ ସେଇ ଟାଇମ୍ରେ ଗୋଟେ ସ୍କର୍ପିଓ ଆସି ମୋ ସାଇଡ଼୍ରେ ରହିଲା। ସେ ସ୍କର୍ପିଓରେ 5-6 ଜଣ ବସିଥିଲେ, ସେଠୁ 2 ଜଣ ଆମ କଲେଜ ଷ୍ଟୁଡେଣ୍ଟ ଥିଲେ, ଆଉ ବାକି ବାହାର ଲୋକ ଥିଲେ। ଗୋଟେ ରହୁଛନ୍ତି ଅଜିତ ବେହେରା, ମୁଁ ତାଙ୍କୁ ଚିହ୍ନିଛି, ଆଉ କାହାକୁ ମୁଁ ଠିକ୍ସେ ଏତେ ଚିହ୍ନିନି। ମୁଁ ସେଇଠି ବସିଥିଲି, ସେ ଯେଉଁ ଛୁଆମାନେ ଅଛନ୍ତି ସେମାନେ ତାଙ୍କର ଗୋଟେ କମିଟି କ୍ରିଏଟ୍ କରିଥିଲେ, ସେଇ ଟାଇମ୍ରେ ବି ସେ ମୋତେ କହିଥିଲେ ଆସିକି ଆମ କମିଟିକୁ ଜଏନ୍ କରିବା ପାଇଁ। ବଟ୍ ମୁଁ ତାଙ୍କୁ 2-3 ଥର ମନା କରିଦେଇଥିଲି, ସେଠୁ ସେମାନେ ମୋ ଉପରେ ରାଗ ରଖିଥିଲେ। ସେ ଆସିକି ସେମାନେ ମୋତେ ସେଇ ଜିନିଷରେ ଆଉ ଥରେ ମୋତେ କହିଲେ, ମୁଁ ଯେହେତୁ ମନା କରିଥିଲି, ସେମାନେ ମୋ କାଷ୍ଟକୁ ନେଇକି କହିଲେ, ତୁ ହରିଜନ ଝିଅଟା, ତୁ ଆମର ଅକାତ୍ର ହିଁ ନୁହଁ, ଆମ ଲେବଲ୍ର ତୁ ନୁହଁ, ଫେର୍ ବି ଆମେ ତୋତେ ଗୋଟେ ମେମ୍ବର୍ ବନେଇକି ଆମ ଏତେ ଦେଖାଉଥିଲୁ, ବଟ୍ ତୁ ସେଇଟା ପାଇଁ ମନା କଲୁ। ତୋ ଏମିତି ଝିଅମାନେ ଖାଲି ଆମ ସାଙ୍ଗରେ ଗୋଟେ ରାତି ଶୋଇପାରିବେ, ତା'ଠୁ ବେଶୀ କିଛି କରିପାରିବେନି କହିଲେ। ତା'ପରେ ମୋତେ କହିଲେ ଯେ ତୁ ଏକା ଯାଉଛୁ ଆସୁଛୁ କଲେଜକୁ, ସେ ଭିତରେ ତୋତେ ଉଠେଇ ନେଇଯିବୁ, ରେପ୍ କରିବୁ, ଏଇଟା ସେଇଟା କହିଲେ। ବହୁତ ଖରାପ ଖରାପ ଭାଷାରେ ମୋତେ ଗାଳି ବି ଦେଇଛନ୍ତି, ମୁଁ କହିପାରିବିନି, ସେତେ ହିଁ ହେଇଥିଲେ। ତା'ପରେ ମୁଁ ଚୁନି ବୁନି ଟାଣା ଟାଣି କଲେ, ମୁଁ ସେଇଠି ଗଳି ପଡ଼ିଲାକୁ ମୋ 2ଟା ଦିଦି ଦେଖିଲେ, ସେମାନେ ଆସିକି ମୋତେ ଉଠାଉଠି କଲେ, ସେ ଭିତରେ ସେ ସ୍କର୍ପିଓଟା ପଳେଇଲା। ମୁଁ ଚାହୁଁଛି ଯେ ସେ 2ଟା ଛାତ୍ର ଆଉ ଯେଉଁ ଅଣଛାତ୍ରମାନେ ଆସିଥିଲେ ସେମାନଙ୍କୁ ସମସ୍ତଙ୍କୁ ଦଣ୍ଡ ମିଳୁ। ପୂର୍ବରୁ ମୁଁ ମୋ କଲେଜ ଛୁଆମାନଙ୍କୁ ଚିହ୍ନିଛି, ଆଉ ଅଜିତ ବେହେରା ସେମାନଙ୍କୁ ହିଁ ଚିହ୍ନିଛି, ଆଉ କାହାକୁ ମୁଁ ଚିହ୍ନିନଥିଲି। ଆଜ୍ଞା, ମୁଁ ପୂର୍ବ ବର୍ଷ ମୁଁ BCJDରେ ଥିଲି, ଏ ବର୍ଷ ବି ମୁଁ ସେଇଠି ହିଁ ରହିବି। ସେମାନେ ସେଠୁ ମୋତେ ABBPକୁ ନେବାକୁ ଚାହୁଁଛନ୍ତି। ଆଜ୍ଞା, ରାଗ ରଖିକି ମୋତେ ସେଠି ଚୁନି ଟାଣା ଟାଣି କରିଛନ୍ତି, ମୋତେ କହିଲେ ଯେ ରେପ୍ କରିବେ ମୋର। ମୁଁ କହୁଛି ଆମ କଲେଜକୁ ଅଣଛାତ୍ରମାନଙ୍କୁ ଆସିବାକୁ ବିଲକୁଲ ଦେବା କଥା ନୁହଁ। ଆଜ୍ଞା, ଆଗରୁ ଏମିତି କେବେ ହେଇନଥିଲା, ନା ମୁଁ ଦେଖିଛି ଏମିତି ଆଉ କାହା ସାଙ୍ଗରେ ହେବାଟା, ଏଇଟା ଆମ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। ଆଗରୁ ଆମେ ଜାଣିନଥିଲୁ ଯେ କ୍ୟାମ୍ପସ୍ରେ ଏସବୁ ଜିନିଷ ବି ହୁଏ। ତ ଆମେ ସେଇଠି ପ୍ରେଜେଣ୍ଟ ଥିଲୁ ଯେତେବେଳେ ଏଇ ଇନ୍ସିଡ଼େଣ୍ଟ ହେଲା। ଆମେ ଦେଖିକି ଚିତ୍କାର ଶୁଣିକି କିଛିଟା ପିଲା ଥିଲୁ, ଦୌଡ଼ିକି ଗଲୁ ତାକୁ ରକ୍ଷା କରିବା ପାଇଁ। ତା ଭିତରେ ଗାଡ଼ିରେ ବସିକି ଯେତିକି ଜଣ ଆସିଥିଲେ ସେମାନେ ପଳେଇଲେ। ଯେଉଁମାନେ ଆମେ ଦେଖିଲୁ ଯେ ତାର ଜଣେ ଚୁନି ଭିଡ଼ୁଛି, ତାପରେ ଏତେ ଗହଳି କରିକି ସେଇଠି ଠିଆ ହେଇଥିଲେ, ତ କ୍ଲିଅର ଭିଜୁଆଲ ମୁଁ କହିପାରୁନି, କିନ୍ତୁ ଆମେ ଏତିକି ଦେଖିଛୁ ଯେ ଚୁନି ଭିଡ଼ାଭିଡ଼ି ଚାଲିଥିଲା, କ'ଣ କଥାବାର୍ତ୍ତା ହଉଥିଲେ ଇଏ। ତାପରେ ଚିଲେଇଲା, ଚିଲେଇଲାରୁ ତାପରେ ଗଳି ପଡ଼ିଲା, ଗଳି ପଡ଼ିବା ଦେଖିକି ଆମେ ତାପରେ ଦୌଡ଼ିକି ଯାଇଛୁ। ଦୌଡ଼ିକି ଗଲା ଭିତରୁ ସେମାନେ ତାଙ୍କ ଗାଡ଼ି ଫାଡ଼ିରେ ବସିକି, ଗୋଟେ ସ୍କର୍ପିଓ ଆସିଥିଲା, ସ୍କର୍ପିଓରେ ବସିକି, ଆଉ ବାଇକ୍ 2ଟା ଆସିଥିଲେ, ବାଇକ୍ରେ ବସିକି ସେମାନେ ଚାଲିଗଲେଣି। ତା'ପରେ ଯେଉଁମାନେ ଆସିଥିଲେ ତାଙ୍କୁ ମୁଁ ବାରମ୍ବାର କଲେଜରେ ଦେଖିଛି ପୂର୍ବରୁ, ଯେତେ ଅଶାନ୍ତି ହୁଏ ଯାହା ହୁଏ ଆମେ ସେମାନେ ଆମ କଲେଜକୁ ଆସନ୍ତି। ସେ ହେଉଛନ୍ତି ଅଜିତ ବେହେରା, ସତ୍ୟ ଶ୍ରୀଚନ୍ଦନ, ଆଉ ବିଶ୍ୱଜିତ ବିଶ୍ୱାଳ, ଆଉ ଗୌତମ ବୋଲି ଜଣେ, ସାହିଲ ବୋଲି ଜଣେ, ଆଉ କଲେଜର 3ଟା ଛାତ୍ର ଅଛନ୍ତି, ଶାଶ୍ୱତ, ପଙ୍କଜ, ଆଉ ଜଣେ ଛାତ୍ର ତାଙ୍କ ନାଁଟା ମନେ ପଡ଼ୁନି। ସେମାନେ ଆସିଥିଲେ, ବାକି ଦେଖିଲେ ମୁଁ ଚିହ୍ନିପାରିବି। ଏବେ ସେମାନେ ଆସିଥିଲେ, ଆସିକି ତା ସହିତ ତା'ପରେ ଆମେ ଯାଇକି ତାକୁ ଉଠେଇଲୁ। ସେ କହିଲା ଆମ ସହିତ ଖରାପ ବ୍ୟବହାର କରିଛନ୍ତି, ମୋତେ ଧମକେଇଛନ୍ତି, ମୋ ଇଜ୍ଜତକୁ ନେଇକି କଥାବାର୍ତ୍ତା କରିଛନ୍ତି, ବହୁତ ବହୁତ ଖରାପ ଖରାପ କଥା, ତ ଜାତି ନେଇକି କଥାବାର୍ତ୍ତା କରିଛନ୍ତି, ଏସବୁ କରିଛନ୍ତି। ଆଉ ତାଙ୍କରି ନାଁରେ ପୂର୍ବରୁ ବି କମ୍ପ୍ଲେନ୍ କରାଯାଇଛି ବଡ଼ଗଡ଼ ଥାନାକୁ। ବଡ଼ଗଡ଼ ISC କିଛି କରୁନାହାନ୍ତି, କାହା ପ୍ରେସର୍ ଆସିକି ଏଇ ଜିନିଷ କରୁନାହାନ୍ତି ମୁଁ ବୁଝିପାରୁନି, କିନ୍ତୁ ବାରମ୍ବାର କମ୍ପ୍ଲେନ୍ ଦିଆ ହେଇଗଲାଣି, ତାଙ୍କର କିଛି ଆକ୍ସନ୍ ନେବାର ନାହିଁ। କୌଣସି ପ୍ରେସର୍ରେ ଥିଲା ଭଳିଆ ଲାଗୁଛନ୍ତି, ତାଙ୍କୁ ବୋଧେ କିଏ ଅଟକଉଛି ଏସବୁ କରିବା ପାଇଁ, ଆମର କିଛି ସାହାଯ୍ୟ କରିନାହାନ୍ତି। ISC କ'ଣ କରୁଛନ୍ତି ମୁଁ ଜାଣିନି, ଏଇଟା ମୋର ସବୁଠୁ ବଡ଼ ପ୍ରଶ୍ନ। ମୁଁ +2ରୁ ଏଇଠି ପଢ଼ୁଛି,
ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ଏଇସବୁ ଜିନିଷ ଦେଖୁଛି, ଆଗରୁ କେବେ ଏଗୁଡ଼ା ହେଇନି, ଏବେ ନୂଆ ଏଇସବୁ ହେଉଛି, ଏମାନଙ୍କୁ ଏନକରେଜ୍ କରାହେଉଛି ବୋଲି ହେଉଛି, ଆମେ ବାରମ୍ବାର ପୁଲିସ୍କୁ କହିଲୁଣି, ପୁଲିସ୍ କିଛି କରୁନାହିଁ, ନିହାତି ସେମାନେ ଏନକରେଜ୍ କରୁଛନ୍ତି ବୋଲି ଏଇ ଜିନିଷ ହେଇଯାଉଛି। ସେଟା ଆଜ୍ଞା ମୁଁ କେମିତି କହିବି, ତାଙ୍କ ଭିତର କଥାବାର୍ତ୍ତା ତ ମୁଁ କହିପାରିବିନି, କିନ୍ତୁ ପୁଲିସ୍ କିଛି ନ କରିଲେ ଆମେ ଆମେ ସେଫ୍ଟି ପାଇଁ ସବୁଠୁ ବେସିକ୍ ସବୁଠୁ ଆଗ କାହାକୁ ପୁଲିସ୍ ପାଖକୁ ଯିବୁ? ପୁଲିସ୍ କିଛି କରିବା କଥା, ଆକ୍ସନ୍ ନେବା କଥା। ବାରମ୍ବାର ଗଣ୍ଡଗୋଳ ହେଲାରୁ ଆମେ ତାଙ୍କ ନାଁରେ ପର୍ଟିକୁଲାରଲି ସେଇ ପିଲାଙ୍କ ନାଁରେ ଆମେ FIR ଦେଇଛୁ। ବହୁତ ଧରଣର ଗଣ୍ଡଗୋଳ କଲେଣି ସେମାନେ, ତଥାପି ପୁଲିସ୍ କିଛି କରୁନାହାନ୍ତି, IAC ପୁରା ଚୁପ୍ ବସିଛନ୍ତି, ତାଙ୍କୁ ବାରମ୍ବାର କହିବା ପରେ ବି ସେ କିଛି କରୁନାହାନ୍ତି। ବଡ଼ଗଡ଼ ଥାନାର ଆଜ୍ଞା ସେମାନେ ହିଁ କରିଥିଲେ, କାଲି କାଲି ଯେଉଁମାନଙ୍କ ନାଁରେ ଆମେ କମ୍ପ୍ଲେନ୍ କରୁଥିଲୁ ସେମାନେ ହିଁ କରିଛନ୍ତି, ସେମାନେ ପ୍ରତିଥର ସେମାନେ ହିଁ କରୁଛନ୍ତି, ସବୁଥର ସେମାନେ କଲେଜରେ ଆସିକି କଲେଜର ଏନ୍ଭାୟରମେଣ୍ଟକୁ ଖରାପ କରୁଛନ୍ତି। ୟା ପୂର୍ବରୁ ରାଗିଂ ଥିଲା, ୟା ପୂର୍ବରୁ ଆସିକି ପିଲାଙ୍କୁ ଧମକେଇବା, ତାପରେ କଲେଜରେ ମାନେ କେମିତି କଲେଜରେ ଆସିକି ଗୋଟେ ଲିଡରସିପ୍ କରିବେ, ଏମିତି ପିଲାଙ୍କୁ କଣ୍ଟ୍ରୋଲ କରିବେ, ପିଲାଙ୍କୁ ଡରେଇବେ, ଧମକେଇବେ, ଝିଅ ପିଲାଙ୍କୁ କମେଣ୍ଟ ମାରିବା, ବଡି ସେମ୍ କରିବା, ପୁଅ ପିଲାଙ୍କୁ ଜାତି ନେଇକି କହିବା, ପୁଅ ପିଲାଙ୍କୁ ତାପରେ କହିବା ଏଇ ତୁ ଏଇଆ କର ସେଇଆ କର, ରାଗିଂ କରୁଛନ୍ତି, ଏତେ କିଛି ହେଇଗଲାଣି ସାମାନ୍ୟ ଜିନିଷ। ଗୋଟେ ଗୋଟେ କମ୍ପ୍ଲେନ୍ ଆପଣ ଦେଖିବେ ନା ନାହିଁ, ବଡ଼ଗଡ଼ ଆଇଏସି କିଛି ଦେଖୁନାହାନ୍ତି, କିଛି କରୁନାହାନ୍ତି, କାହା ପ୍ରେସର୍ରେ କିଛି କରୁନାହାନ୍ତି, ଆମେ ବୁଝିପାରୁନୁ, ଆମେ କାହା ପାଖକୁ ଯିବୁ ବି ଆମେ ଜାଣିନୁ। ଆଜିର ଆଜି ଏଇ କିଛି ସମୟ ପୂର୍ବରୁ ହେଲା, ହେଲା ଜଷ୍ଟ ପରେ ଆମେ ଆସିଲୁ ଏଠିକି। ନା କାଲି ସେଇମାନେ କରୁନଥିଲେ, କାଲି କଲେଜ ଷ୍ଟୁଡେଣ୍ଟମାନେ ହିଁ କରୁଥିଲେ, କାହିଁକିନା କଲେଜରୁ ଜଣେ ନିର୍ଦ୍ଦୋଷ ନିରୀହ ପିଲାକୁ ନେଇଯାଇଛନ୍ତି କଲେଜରେ, ଯେହେତୁ କିଛିଟା ଅଣଛାତ୍ର ଆସିକି କଲେଜର ନାଁ ଖରାପ କରୁଛନ୍ତି, ତାଙ୍କ ପାଇଁ ଭଲ ଛାତ୍ରମାନେ ଯେଉଁମାନେ କିଛି କିଛି କରୁ ହିଁ ନାହାନ୍ତି, ତାଙ୍କ କାମରେ ଆସୁଛନ୍ତି, ସେ ଭାଇ ଜଣକ ଆସିଥିଲେ ତାଙ୍କ ଆଡ଼ମିସନ୍ ପାଇଁ, ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ବି ଦେବାକୁ ଥାଏ, ସେ ପୁଣି ଆଉ ଗୋଟେ ଡିପାର୍ଟମେଣ୍ଟର ଫ୍ରେଶର୍ସ ଆଟେଣ୍ଡ କରିବାକୁ ଆସିଥିଲେ, ଗେଷ୍ଟ ଥିଲେ ସିଏ, ଏତିକି ନର୍ମାଲ କାମ ପାଇଁ ସେ ଆସିଥିଲେ, ତାଙ୍କୁ ବ୍ଲେମ୍ କରାହେଉଛି, ସିଏ ଆସିଛନ୍ତି ଅଣଛାତ୍ର ଏନ୍ଭାୟରମେଣ୍ଟ ଖରାପ କରୁଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଏଇ ବିଷୟରେ କିଛି କରନ୍ତୁ, ପୋଲିସ କହି କହିକି କିଛି କରୁନାହାନ୍ତି, କିଛି ଆକ୍ସନ୍ ନିଅନ୍ତୁ, ବଡ଼ଗଡ଼ ଆଇଏସ୍ଆଇ IIC କିଛି କରନ୍ତୁ ଦୟାକରିକି।